ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଗୋଟିଏ କ୍ଷୁଦ୍ର ଗଳ୍ପ। ଘମଣ୍ଡି କାଉ। ବହୁଦିନ ତଳର କଥା। ଦେବତାମାନଙ୍କ ଗୁରୁ ବୃହସ୍ପତି ଚଢ଼େଇମାନଙ୍କ ରାଜା ବାଛିବାକୁ ଠିକ୍ କଲେ। ସେ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ଏକାଠି ହେବାକୁ ଖବର ପଠାଇଲେ। ସେଦିନ ସେମାନଙ୍କ ରାଜା ବଛାହେବ ବୋଲି ମଧ୍ୟ କହିଲେ। ସେଠାରେ ଏକ ଡାମରା କାଉ ଥିଲା। ସେ ନିଜକୁ ଅଧିକ ଚାଲାକ୍ ଭାବେ। ସେ ଭାବିଲା, ସେ ରାଜା ହୁଅନ୍ତା କି? ସେ ଜଙ୍ଗଲଯାକ ବୁଲି ବୁଲି ସବୁ ଚଢ଼େଇମାନଙ୍କ ପର ଯୋଗାଡ଼ କଲା। ସେଗୁଡ଼ିକ ନିଜ ଦିହରେ ଚାରିଆଡ଼େ ଖଞ୍ଜିଦେଲା। ସେ ଭାବିଲା, ସେ ଏପରି ବିଚିତ୍ର ଦେଖାଗଲେ ଗୁରୁ ତାଙ୍କୁ ରାଜା କରିଦେବେ। ସବୁ ଚଢ଼େଇ ଏକାଠି ହେଲେ। ବୃହସ୍ପତି ଆସି ସତକୁ ସତ ସେ ଡାମରା କାଉଟିକୁ ରାଜା କରିଦେଲେ। ଏହା ଦେଖି ଅନ୍ୟ ଚଢ଼େଇମାନେ ରାଗିଗଲେ। ସମସ୍ତେ ତାକୁ ଆକ୍ରମଣ କରି ସବୁ ପର ଝଡ଼ାଇଦେଲେ। ଶେଷରେ ସେ ପୁଣି ଡାମରା କାଉ ରୂପକୁ ଫେରିଆସିଲା। ଲାଜରେ କୁଆଟି ଜଙ୍ଗଲ ଛାଡ଼ି ପଳାଇଗଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।